ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଘର ପାଖରେ ଅଛି। ଦେଖିପାରୁଛନ୍ତି ଆପଣମାନେ, କୁନ୍ଦୁରି ଗଛଟିଏ ମୁଁ ଲଗେଇଥିଲି। ସେ ଗଛଟାକୁ ମୁଁ କାଟି ଦେଇଥିଲି, ପୁଣି ସେ ଗଛ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ରହିବେ। ଏଇ ଦେଖ, ଏଇ ଗଛଟାକୁ ମୁଁ କାଟି ଦେଇଥିଲି, ପୁଣି ସିଏ ଆବଳେ ହେଇଛି। କୁନ୍ଦୁରି ବି ଛୋଟ ଛୋଟ କୁନ୍ଦୁରି ହେଇଛି। ଚାଲନ୍ତୁ, ଓରିଓ ସାନ୍ତରେ ଟିକେ ମଜା କରିବା। ଆଉ ଦେଖିପାରୁଥିବେ, ଓରିଓ ବର୍ତ୍ତମାନ ଆସିଗଲା ମୋ ପାଖକୁ। ମୁଁ ତାକୁ କାଖ ହେବା ପାଇଁ କହିଲାକୁ ସିଏ ମୋ ପାଖକୁ କାଖ ହେଲା। ଦେଖି ମୋତେ ଚୁମ୍ମା କରିଦେଲା। ଦେଖିପାରୁଛ କେମିତି ହେଉଛି ସେ ମୋ ସାନ୍ତ୍ର, କେମିତି ଖେଳେ ଖେଳ ଦେଖନ୍ତୁ। ଓରିଓ ସାନ୍ତ୍ର ଖେଳୁ ଖେଳୁ ବାହାରକୁ ଯେତେବେଳେ ଆସିଲି ମୁଁ, ମୋ ଗୋଡ଼ରେ ସେଇ ଇଟା ବାଜିଗଲା। ବର୍ଷା ହେଇଥିଲା ନା, ବର୍ଷା ବେଳେ ଇଟା ଗୁଡ଼ାକୁ ବସାଣିଆ ହେଇଥିଲା। ମୋ ଗୋଡ଼ର ବାଜିଗଲା ଢାଇକି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ କୋଦାଳ ଘିନିକି ଆସିଲି। ଯେ ଇଟା ଗୁଡ଼ା ଆମର ସବୁ ସେଇ ମେଘ ହେବା ବେଳେ ବସାଣିଆ ହେଇଥିଲା, ୟାକୁ ମୁଁ ସବୁ ଗୋଟେ ଗୋଟେ କରି ସବୁ କାଢ଼ି ଦେଉଛି। ନହେଲେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଗାଡ଼ି ନେବା ପାଇଁ ବି ଅସୁବିଧା ହେଉଛି। ମୁଁ ଏ ଇଟା ଗୁଡ଼ାକୁ ସବୁ କୋଦାଳରେ କାଢ଼ିକି ରଖିଦେଲି, ଦେଖିଲେ ଆପଣମାନେ। ତାପରେ ଭଲକି ସବୁ କାଢ଼ିକି ସେ ଗାତ ଗାତ ସବୁ ଯେଗୁଡ଼ା ଥିବ, ସବୁ ମାଟି ଭରେଇକି ଭଲକି ତାକୁ ସାଇଜ୍ କରିଦେବି। ତାପରେ ଚାପି ଦେଇକି ମୁଁ ସମାନ କରିଦେଲି। ଦେଖିଲେ ଆପଣମାନେ, ଭଲକି ତାକୁ ସାଇଜ୍ କରିଦେଇକି ସମାନ ପଡ଼ି ଯାଇଛି, ତାକୁ ଗାଡ଼ି ମାଡ଼ିକି ବସେଇଦେବା। ତ ଏବେ ଯିବା ଛାତ ଉପରକୁ। ଛାତ ଉପରେ ଯାଇକି ଦେଖିବା ଆମ ଆଖପାଖ ଘର କେମିତି ସବୁ ଦୁଶୁଛି, ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଆମ ଛାତ ଉପରକୁ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଚେୟାର ଗୋଟେ ହାତରେ ଧରିଛି, ଓରିଓ ମୋ ପଛରେ ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ଭିଡ଼ିଓଟିକୁ ଆପଣମାନେ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ଟିକେ ସପୋର୍ଟ କରିବେ। ଆପଣମାନଙ୍କ ଗାଁ ଭାଇ ମୁଁ। ତ ଦେଖିପାରୁଛନ୍ତି ମୋ ପଛର ଭିଜୁଆଲଟା କେମିତି ରହିଛି ତ। ଚାଲ ଏବେ ଯିବା ସାଙ୍ଗମାନେ, ଆମ ସେଇ ଖେଳ ପଡ଼ିଆ ପାଖକୁ। ତ ଏବେ ଚାଲନ୍ତୁ ଯିବା ସେଇ ଆମ ଖେଳ ପଡ଼ିଆକୁ। ଖେଳ ପଡ଼ିଆରେ ଯାଇ ଛୋଟ ପିଲାମାନଙ୍କ ସହ ମୁଁ ଖେଳିବାକୁ ଲାଗିଲି। ଖେଳୁ ଖେଳୁ ନଜର ପଡ଼ିଲା, ଦୁଇଟା କୁକୁର ସେଠି ଧୁମଧାମ କରି ଖେଳୁଥାନ୍ତି। ମୁଁ ସେମାନଙ୍କ ପାଖକୁ ଯାଇକି ଦେଖିଲି, ଗୋଟେ କୁକୁର ତା ଆଖି ପୁରା ଧଳା, ପୁରା ହ୍ୱାଇଟ୍ ଦେଖାଯାଉଥିଲା। ସେ ମୋ ପାଖକୁ ଆସିକି ଠିଆ ହେଲା। ମୁଁ ଦେଖିଲି ଭଲକି ତା ମୁହଁକୁ। ତା ମୁହଁ ଗୋଟେ ସାଇଡ଼୍ର ଆଖି ପୁରା ଧଳା। ଦେଖିପାରୁଛନ୍ତି, ତା ଆଖିଟା ଦେଖନ୍ତୁ, ଧଳା, ପୁରା ଧଳା ଦେଖାଯାଉଛି। ତାପରେ ମୁଁ ଘରକୁ ଫେରିଲି। ଘରକୁ ଫେରି ବିଷ୍ଣୁକୁ କହିଲି, "ବିଷ୍ଣୁ, ଆଉସା ଯିବୁ କହୁଲୁ ଯେ, ଚ ଆଉସା ଯିବା।" ସେ 50 ଟଙ୍କିଆ ବିରିୟାନୀ ଖାଇବ କହୁଥିଲା। ମୁଁ ତାକୁ ଡାକିଲି, ସେ ମୋ ସାଥିରେ ବାହାରିଲା। ଆଉସା ଚାଲ ଯିବା। ତ ବିରିୟାନୀ ଭାଇଙ୍କ ପାଖରେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ, ଦେଖିପାରୁଥିଲୁ। ତାପରେ ଦେଖିଲି, ଦୁର୍ଗା ମଣ୍ଡପରେ ସବୁ ବାଉଁଶ ବନ୍ଧା ବନ୍ଧାବନ୍ଧି ଚାଲିଛି ଆଉ ମେଳା ବସିବାର ସବୁ ଆୟୋଜନ ଆରମ୍ଭ ହୋଇଗଲାନି ଆଉସା ଛକ ପାଖରେ। ତ ଦେଖିପାରୁଥିବେ ଆପଣମାନେ, ବାଉଁଶ ବାନ୍ଧା ହେଇଛି। ତାପରେ ମୁଁ ସେ ଭାଇକି କହିଲି, "ଭାଇନା, ମୋତେ ବିରିୟାନୀଟେ ଦେଇ ଦିଅନ୍ତୁ, ମୁଁ ମାନେ ଲେଟ୍ ହେଉଛି, ଯିବି।" ତ ସିଏ ମୋ ପାଇଁ ବିରିୟାନୀ ବାଢ଼ିଲେ। ଦେଖିପାରୁଛନ୍ତି, ମୁଁ ସେ ଭାଇନା ପାଖରେ ଅଛି ବର୍ତ୍ତମାନ। ସେ 50 ଟଙ୍କା ବିରିୟାନୀ ଦେଉଛନ୍ତି।